କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଟିକାବାଲି ସ୍ଥିତ କୁଚଲଗଡ଼ରେ ବ୍ରିଜ୍ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ଏହାଫଳରେ ଜନଜୀବନ ବାଧାପ୍ରାପ୍ତ ହେବା ସହ ଯାତାୟତ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ସୂଚନା ଅନୁଯାୟୀ ଏହି ବ୍ରିଜ୍ଟି ବ୍ରହ୍ମପୁରରୁ ଫୁଲବାଣୀକୁ ସଂଯୋଗ କରେ, ତେଣୁ ବ୍ରିଜ୍ଟି ଭାଙ୍ଗିବା ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଟିକାଲି ଯାଉଥିଲି ଆଉ ଏ ଆମର କୁଚଲାଗଡ଼ ନଦୀ ଭାଙ୍ଗିଯିବା ଦ୍ୱାରା ବହୁତ ଅସୁବିଧା ହେଲା, ଆମେ ରିଟର୍ନ ହେଉଛୁ ଘରକୁ। ଆଉ ଆଉ ଯିବା ପାଇଁ ଅସୁବିଧା ହେଲା, ଗାଡ଼ି କେଉଁଠୁ ଯାଉଥିଲା? ବ୍ରହ୍ମପୁର। କେଉଁଠୁ ଯାଉଥିଲା? ଫୁଲବାଣୀ ବ୍ରହ୍ମପୁର। ଫୁଲବାଣୀରୁ ବ୍ରହ୍ମପୁର ଯାଉଥିଲା ସମୟରେ ଆପଣ ବର୍ତ୍ତମାନ ଟିକା ଆଲି ପହଞ୍ଚିବାକୁ ଆଉ ଅଳ୍ପ ବାଟ ଥିଲା, ଆପଣ ଏଠି ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଅଧିବାସୀ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ସାକ୍ଷାତ କରିବା ସହ ତୁରନ୍ତ ପଦକ୍ଷେପ ନିମନ୍ତେ ଦାବି ରଖିଛନ୍ତି। କନ୍ଧମାଳରୁ ଉଦିତ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା।